ମମତା ବାନାର୍ଜୀ ଏଇଟା ସିଧାସଳଖ କହୁଛନ୍ତି ଯେ ନିର୍ବାଚନ ରିଗିଂ ହେଉଛି, ନିର୍ବାଚନ ମ୍ୟାନିପୁଲେସନ୍ ହେଉଛି, ନିର୍ବାଚନ କମିଶନଙ୍କର ପକ୍ଷପାତିତା ଜଳ ଜଳ ହେଇକରି ଲୋକଙ୍କର ଆଖିରେ ଦିଶୁଛି। ନିର୍ବାଚନ କମିଶନ ପ୍ରତିଶ୍ରୁତି ଦେଇଥିଲେ ଯେ ଏଥର ହିଂସାମୁକ୍ତ ନିର୍ବାଚନ ସେ ପରିଚାଳନା କରିବେ, କିନ୍ତୁ ଯଥାପୂର୍ବମ ତଥା ପରମ। ଗତ ଥର ଯାହା ହେଇଥିଲା ଏଥର ମଧ୍ୟ ଠିକ୍ ସେଇଆ ହେଇଛି। ଏବଂ ବିଜେପି ନେତା ନେତ୍ରୀମାନେ କହୁଛନ୍ତି ଆମେ ହିସାବ କରିବୁ। ଖୋଲାଖୋଲି ଉତ୍ତେଜନା ସୃଷ୍ଟି କଲା ଭଳିଆ ଭାଷଣ ଦିଆହେଉଛି ଏବଂ ନିର୍ବାଚନ କମିଶନ ହାତ ଯୋଡ଼ି ବାନ୍ଧିକରି ବସିଛନ୍ତି। ଦେଖନ୍ତୁ, ବଙ୍ଗାଲ ଅଶାନ୍ତ ହେବା ପାଇଁ ସିଧାସଳଖ ନିର୍ବାଚନ କମିଶନ ହିଁ ଦାୟୀ। ନିର୍ବାଚନ କମିଶନଙ୍କର ହାତରେ ପୋଲିସ ପ୍ରଶାସନ ଅଛି, 2.5 ଲକ୍ଷ କେନ୍ଦ୍ରୀୟ ପୁଲିସ ବାହିନୀ ସେଠି ଅଛନ୍ତି, ଯେଉଁମାନେ ନିର୍ବାଚନ ସରିବାର 2 ମାସ ପର୍ଯ୍ୟନ୍ତ ସେଠି ରହିବେ ବୋଲିକରି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ, ନିର୍ବାଚନ କମିଶନ ମଧ୍ୟ ନିଷ୍ପତ୍ତି ନେଇଥିଲେ। ତାହେଲେ ହିଂସାକାଣ୍ଡ କେମିତି ବଢ଼ୁଛି? ନିର୍ବାଚନ ସରିଲା କ୍ଷଣି ତୃଣମୂଳ କଂଗ୍ରେସର କାର୍ଯ୍ୟାଳୟ ଗୁଡ଼ିକରେ ଆକ୍ରମଣ କେମିତି ହେଉଛି, କାହିଁକି ହେଉଛି? ବିରୋଧୀ ଦଳର କାର୍ଯ୍ୟାଳୟ ଗୁଡ଼ିକ ଭଙ୍ଗାରୁଜା ହେଉଛି, ବିରୋଧୀ ଦଳର କାର୍ଯ୍ୟାଳୟ ଗୁଡ଼ିକରେ ନିଆଁ ଲଗା ହେଉଛି, ବିରୋଧୀ ଦଳର ନେତାମାନଙ୍କୁ ଗୋଡ଼େଇ ଗୋଡ଼େଇକରି ମାଡ଼ ମରା ହେଉଛି ଏବଂ ବିଜେପି ନେତା ନେତ୍ରୀମାନେ କହୁଛନ୍ତି ଆମେ ହିସାବ କରିବୁ। ଖୋଲାଖୋଲି ଉତ୍ତେଜନା ସୃଷ୍ଟି କଲା ଭଳିଆ ଭାଷଣ ଦିଆହେଉଛି ଏବଂ ନିର୍ବାଚନ କମିଶନ ହାତ ଯୋଡ଼ି ବାନ୍ଧିକରି ବସିଛନ୍ତି। ହିଂସା ପାଇଁ କି ହିଂସା? ଆଜ୍ଞା, ପୁଲିସ ଆଉ ପ୍ରଶାସନ ଚାହିଁ ଯଦି ଚାହିଁବ ତାହେଲେ ଗୋଟେ ଦିନ ହିଂସା ବନ୍ଦ ହେଇଯିବ। ଏ କଥା ତ ବିଜେପି କହୁଥିଲା ଯେତେବେଳେ ତୃଣମୂଳ ଜିତିଲା ଗତ ଥର। ବିଜେପି ହାତରେ ବର୍ତ୍ତମାନ କ୍ଷମତା ଅଛି, କେନ୍ଦ୍ର ସରକାରଙ୍କ ହାତରେ କ୍ଷମତା ଅଛି, ଅନ୍ୟମାନଙ୍କୁ କାହାକୁ ଦାୟୀ କରୁଛନ୍ତି? ଯଦି ଯିଏ ମୁଖ୍ୟମନ୍ତ୍ରୀ ପଦର ଦାବିଦାର ତାଙ୍କର ସଚିବଙ୍କୁ ଯଦି ଗୁଳି କରିକି ହତ୍ୟା କରାହେଉଛି, ସେଥିପାଇଁ କିଏ ଦାୟୀ? ପୁଲିସ କାହା ହାତରେ ଅଛି? ସୁରକ୍ଷା ବ୍ୟବସ୍ଥା କାହା ହାତରେ ଅଛି? ପୁଲିସ ଡିଜି କାହାର? ଚିଫ୍ ସେକ୍ରେଟାରୀ କାହାର? ନିର୍ବାଚନ କମିଶନଙ୍କ ହାତରେ ପରା ସବୁ କ୍ଷମତା ଅଛି। ଯଦି ନିର୍ବାଚନ କମିଶନଙ୍କ ହାତରେ ସବୁ କ୍ଷମତା ଅଛି, ତାହେଲେ ଶୁଭେନ୍ଦୁ ରଥ, ଶୁଭେନ୍ଦୁ ଇଏ ଯେଉଁ ରଥ, ଶୁଭେନ୍ଦୁ ଅଧିକାରୀଙ୍କର ଯେ ମାନେ ସହଯୋଗୀ, ତାଙ୍କୁ ଯେଉଁ ହତ୍ୟା କରାଗଲା, ସେଥିପାଇଁ ତାଙ୍କ ତାଙ୍କ ନିଜର ପ୍ରଶାସନ ବ୍ୟବସ୍ଥା ହିଁ ଦାୟୀ। ଏବଂ ସେଥିପାଇଁ ଯଦି କୁହାହେଉଛି ଯେ ଟିଏମ୍ସି ଏକଥା କରିଛି, ଯିଏ ବି କରିଛି ଆଜ୍ଞା, ଆପଣଙ୍କ ହାତରେ ଏନ୍ଆଇଏ ଅଛି, ଆପଣଙ୍କ ହାତରେ ସିବିଆଇ ଅଛି, ଆପଣଙ୍କ ହାତରେ ବର୍ତ୍ତମାନ ପଶ୍ଚିମବଙ୍ଗ ପୋଲିସ ଅଛି, ଆପଣ ଅଭିଯୋଗ କ'ଣ ପାଇଁ କରୁଛନ୍ତି? ଆପଣ ତ ସିଧାସଳଖ ତଦନ୍ତ କରିବେ ଏବଂ ଯିଏ ଏଥିପାଇଁ ଦାୟୀ, ଯିଏ ହତ୍ୟାକାରୀ, ତାକୁ ସିଧାସଳଖ ଉଠେଇବେ। ବାକି କଥା ଛାଡ଼ି ଦିଅନ୍ତୁ, ଦୋଷ ଇଏ ତା ଉପରେ ଲଦିବ, ସେ ତା ଉପରେ ଲଦିବ, କିନ୍ତୁ ଯେଉଁଭଳି ଭାବରେ ବ୍ୟାପକ ହିଂସାକାଣ୍ଡ ଘଟି ଚାଲିଛି, ନିର୍ବାଚନ କମିଶନ ପ୍ରତିଶ୍ରୁତି ଦେଇଥିଲେ ଯେ ଏଥର ହିଂସାମୁକ୍ତ ନିର୍ବାଚନ ସେ ପରିଚାଳନା କରିବେ, କିନ୍ତୁ ଯଥାପୂର୍ବମ ତଥା ପରମ। ଗତ ଥର ଯାହା ହେଇଥିଲା ଏଥର ମଧ୍ୟ ଠିକ୍ ସେଇଆ ହେଇଛି। ଏବଂ ନିର୍ବାଚନ କମିଶନଙ୍କର ଅପାରଗତା ଯୋଗୁଁ ହିଁ ଏ କଥା ଘଟୁଛି। ନିର୍ବାଚନ କମିଶନଙ୍କ ଉପରେ ଲୋକଙ୍କର ବିଶ୍ୱାସ ଏବଂ ଆସ୍ଥା କମୁଛି, ରାଜନୈତିକ ଦଳଗୁଡ଼ିକଙ୍କର ଆସ୍ଥା କମୁଛି, ଯାହାଫଳରେ ନିର୍ବାଚନ ପରବର୍ତ୍ତୀ ହିଂସା ବଢ଼ୁଛି। ମମତା ବାନାର୍ଜୀ ଏଇଟା ସିଧାସଳଖ କହୁଛନ୍ତି ଯେ ନିର୍ବାଚନ ରିଗିଂ ହେଉଛି, ନିର୍ବାଚନ ମ୍ୟାନିପୁଲେସନ୍ ହେଉଛି, ନିର୍ବାଚନ କମିଶନଙ୍କର ପକ୍ଷପାତିତା ଜଳ ଜଳ ହେଇକରି ଲୋକଙ୍କର ଆଖିରେ ଦିଶୁଛି। ଯେଉଁଠି ନିର୍ବାଚନ ପ୍ରକ୍ରିୟା ହିଁ ଗୋଟେ ପକ୍ଷପାତପୂର୍ଣ୍ଣ ପ୍ରକ୍ରିୟା, ସେଥିରେ ଲୋକଙ୍କ ମନରେ ଅଶାନ୍ତି ଆଉ ଅସନ୍ତୋଷ ଯଦି ସୃଷ୍ଟି ହେବ, ସେଥିପାଇଁ କିଏ ଦାୟୀ ହେବ? ସାର୍, ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ୱେଷ୍ଟବେଙ୍ଗଲ ବର୍ଡ଼ରରେ, ମାନେ ୱେଷ୍ଟବେଙ୍ଗଲ ବର୍ଡ଼ରରେ ବାଂଲାଦେଶକୁ ଯିବା ପାଇଁ ଗୋଟେ ଲମ୍ବା ଲାଇନ୍ ଲାଗିଛି। ଅନେକ ଲୋକ ବାଂଲାଦେଶକୁ ଯିବା ପାଇଁ ବର୍ଡ଼ରରେ ଲାଇନ୍ ଲଗେଇଛନ୍ତି। କେଉଁଠି ଦେଖେ କିଏ? ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେଉଁ କେଉଁ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି, ବାଂଲାଦେଶ କିଏ କ'ଣ ପାଇଁ ଯିବ? ଇଏ ଯେଉଁ ନାଟକବାଜି ଚାଲିଛି ଯେ ଯେଉଁମାନେ ସତେ ଯେମିତି ଏକଦମ ପଶ୍ଚିମବଙ୍ଗରେ ଖାଲି ବାଂଲାଦେଶୀ ଲୋକ ରହୁଥିଲେ। କେଉଁଠି ବର୍ଡ଼ର ଅଛି? ଏବଂ ବର୍ଡ଼ରରେ କ'ଣ ସୀମା ସୁରକ୍ଷା ବଳ ନାହାନ୍ତି କି? ସେନାବାହିନୀ ଆମର ନାହିଁ? ନାଟକବାଜି ଚାଲିଛି। ପଶ୍ଚିମବଙ୍ଗରୁ ଫେରି ଯାଉଛନ୍ତି ସେମାନେ ବାଂଲାଦେଶ। ବାସ କେମିତି ଫେରିବେ? ବିନା ସେନାବାହିନୀ, ବିନା ବର୍ଡ଼ର ସିକ୍ୟୁରିଟି ଫୋର୍ସର ପରମିସନରେ କିଏ ଏ ଦେଶରୁ ସେ ଦେଶକୁ ଯାଇପାରିବ? ଆପଣ ଯେଉଁ ଏଇ ଯେଉଁ ଚାଲ, ଏଇଟା ହେଉଛି ଚାଲବାଜି। ଆକ୍ଚୁଆଲି ଭାରତୀୟ ଜନତା ପାର୍ଟିର ଚାଲବାଜି। ସରକାର ହେଲା ପରେ ବି ସେଇ ସମାନ ଚାଲବାଜି। ବାଂଲାଦେଶୀ ଫେରି ଯାଉଛନ୍ତି। ଆରେ ବାଂଲାଦେଶୀ ଫେରିବେ ଯଦି ତୁମେ ଚାହିଁବ, ଡିପୋର୍ଟେସନ୍ ନହେଲେ ବାଂଲାଦେଶୀ ଯିବେ କେମିତି? ଯଦି କିଏ କିଏ ଅଛନ୍ତି ତାଙ୍କୁ ତ ଡିଟେନ୍ କରୁବ ତୁମେ, ଆଉ ଏତେ ନାଟକ କ'ଣ ପାଇଁ କରୁଛ? ଏ ସୋସିଆଲ ମିଡ଼ିଆ ନାଟକ ବହୁତ ଦେଖିଲୁଣି ଆମେ। ଆକ୍ସନ୍ ନିଅ। 12 ବର୍ଷ ହେଲାଣି ସରକାର ଅଛ, ନାଗରିକତା ହେଉଛି ତୁମର ଦାୟିତ୍ୱ। ଯଦି ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବାର ଦାୟିତ୍ୱ ତୁମର। ସେଇଟା ନ କରିକିରି ଏ ଯେଉଁ ନାଟକବାଜି ଚାଲିଛି ସୋସିଆଲ ମିଡ଼ିଆରେ, ଏ ନାଟକବାଜିର କିଛି ମାନେ ନାହିଁ।